ଏହା ହେଉଛି ଦୁନିଆର ସବୁଠୁ ଧନୀ ରାଶି 2020 ଠାରୁ 2040 ପର୍ଯ୍ୟନ୍ତ ରାଜା ଭଳି ଜୀବନ କାଟିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଆପଣମାନେ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ତାହାର ଅପଡ଼େଟ୍ ଆପଣଙ୍କ ଫୋନ୍ରେ ପାଇପାରିବେ। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରର ସେହି ଭାଗ୍ୟଶାଳୀ ରାଶି ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଲାଗି ରହିଛି। ସେହି ରାଶିର ଭାଗ୍ୟ 2020 ଠାରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଅତ୍ୟନ୍ତ ଖୁସିପୂର୍ଣ୍ଣ ରହିବ। କହି ରଖୁଛୁ କି ଏହି ରାଶିର ଜୀବନରେ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ଏହାର କୁଣ୍ଡଳୀରେ 50 ବର୍ଷ ପରେ ରାଜଯୋଗ ହେବାକୁ ଯାଉଛି। ତେବେ ଆସନ୍ତୁ କୌଣସି ଡେରି ନ କରି ଆମେ ଆପଣଙ୍କୁ କହିବୁ ଯେ କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ଏବଂ ଏହିସବୁ ରାଶିମାନଙ୍କୁ କ'ଣ ସବୁ ଲାଭ ମିଳିବ। ତେବେ ଏଠି କହି ରଖୁଛି କି ଏହି ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ସହିତ ନିଜର ଅଲଗା ପରିଚୟ ସୃଷ୍ଟି କରିବେ। ଏହି ରାଶିମାନେ ଦିନକୁ ଦିନ ସଫଳତା ଓ ଉନ୍ନତି ହାସଲ କରିବାର ସମୟ ଏବେ ପାଖେଇ ଆସୁଛି। ଜୀବନରେ ହେବାକୁ ଯାଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖାସ୍ ହେବ। ଶିକ୍ଷା, ଚାକିରି, ପ୍ରେମ ଓ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଶୀଘ୍ର ନୂଆ ଖୁସି ଖବର ମିଳିବାର ସମ୍ଭାବନା ନଜର ଆସୁଛି। ଯେକୌଣସି ଲୋକର କଥାରେ ପଡ଼ି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଯାହା ବି ଭାବୁଛନ୍ତି ଭାବିଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହିତ କାର୍ଯ୍ୟ କରିବାକୁ ଆପଣଙ୍କୁ ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ ଲଟେରୀ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କ ମାନ ସମ୍ମାନ ଅଧିକରୁ ଅଧିକ ବଢ଼ିବ। ଆପଣଙ୍କ ବିବାହିତ ଜୀବନରେ ଖୁସି ଆସିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କ ତରଫରୁ କୌଣସି ଉପହାର ମଧ୍ୟ ମିଳିପାରେ। ଭାଗ୍ୟ ଚମକିବାର କାରଣରୁ ଆପଣଙ୍କ ସବୁ ଅଟକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ମଧ୍ୟ ବଢ଼ିବ। ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କର ବିବାହ ଏବଂ ବିବାହର ଯୋଗ ଏହି ବର୍ଷ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ବ୍ୟାପାରରେ ଆସୁଥିବା ସମସ୍ୟା ଦୂର ହେବ। ଆୟ କରିବାର ନୂଆ ନୂଆ ଦିଗ ଖୋଲିବ। ଆଗାମୀ ପରୀକ୍ଷାରେ ଆପଣଙ୍କ ମଧ୍ୟ ସଫଳତା ହାସଲ କରିବେ। ତେବେ ଆସନ୍ତୁ ଜାଣିବା ଆମର ସେହି ରାଶି ବିଷୟରେ। ତେବେ ସେହି ରାଶି ସବୁ ହେଉଛନ୍ତି କୁମ୍ଭ ରାଶି, ମକର ରାଶି, ସିଂହ ରାଶି, ମେଷ ରାଶି, କନ୍ୟା ରାଶି ଏବଂ ତୁଳା ରାଶି। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଧନ୍ୟବାଦ।